ବିଓରର ଛୁରା ମାଡ଼ରେ ଭାଉଜ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସାହାଡ଼ାପଡ଼ା ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ସମ୍ପର୍କୀୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଚନ୍ଦନ ପାତ୍ର ଓ ତାଙ୍କ ସ୍ତ୍ରୀଙ୍କୁ ରଞ୍ଜନ ପାତ୍ର ଏବଂ ତାଙ୍କ ବାପା ଶଙ୍କର ପାତ୍ର ମରଣାନ୍ତକ ଆକ୍ରମଣ କରିଥିଲେ। ଏକ ଧାରୁଆ ଅସ୍ତ୍ରରେ ରଞ୍ଜନ ପାତ୍ର ଏକ ଭୁଜାଲିର ଚନ୍ଦନଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ ମାରିଥିବାର ଅଭିଯୋଗ ହୋଇଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।